सब्सक्राइब करूँ तुम यूट्यूब चैनल डेली करंट अफेयर्स को आउ बेल आइकन को दबातु जहाद्वारा मुझे न्यू वीडियो अपलोड कले आपको निकट में नोटिफिकेशन पहुँच। नमस्कार दर्शक बंधु, आपण स्वागत जनाऊँ मोर यूट्यूब चैनल डेली करंट अफेयर्स को। बंधुगण, यही भिडियोटी में आम विकली करंट अफेयर्स पार्ट फाइव पर आलोचना करवा जहाँकि 20 जनवरी ठार 26 जनवरी मध्य रही है। बंधुगण, वीडियो आरंभ करने पूर्व मुझे निकट में अनुरोध करुच्ची जदि आपंक भिडियोटी भल लगे तेल लाइक करूँ, आपण सांग सेयर करूँ एवं आगू जदि आपर वीडियो चाहते तेल मो चैनल को सब्सक्राइब करूँ आ बेल आइकन को दबात जहाद्वारा मुझ आगे वीडियो अपलोड कले आपण निकट में नोटिफिकेशन पहुँची जीव। तो चलतु अधिक समय नष्ट नक आरंभ करवा आज विषय। तो चलतु बंधुगण, देखने पर किसी विकली वन लाइनर करेन्ट अफेयर्स जहाँकि 20 जनवरी ठार 26 जनवरी मध्य रही। फर्स्ट क्वेश्चन, नुमलीगढ़ रिफाइनरी लिमिटेड रिलेटेड टू व्हिच स्टेट। जो रही है नुमलीगढ़ रिफाइनरी लिमिटेड से गोटे ऑयल कॉर्पोरेशन टा, तो कौ स्टेट को रिलेट करुच्ची? आसाम को रिलेट करुच्ची। वर्ल्ड्स यंगेस्ट माउंटेनर टू क्लाइम 7 पिक्स एंड 7 वोल्केनो गोटे रेकर्ड सृष्टि कर वर्ल्ड र यंगेस्ट माउंटेनर जेकि 7टा पिक आ 7टा वोल्केनो क्लाइम कर नाम कौन? सत्यरूप सिद्धांत। नेक्स्ट क्वेश्चन, THE जो रही है टाइम्स हायर एजुकेशन टॉप किए कर IISc बेंगलोर, कौन से IIT इंस्टीट्यूट टॉप करनी, IISc बेंगलोर टॉप कर। आर्मी डे सेलिब्रेट के 15 जनवरी रे आर्मी डे सेलिब्रेट करा जाए। सोलार मैन ऑफ इंडिया प्रणव आर मेहता जेकि रिसेंटली ग्लोबल सोलार काउंसिल प्रेसिडेंट अछंदी प्रणव आर मेहता। नेक्स्ट क्वेश्चन, व्हिच मिनिस्ट्री सपोर्टेड झारखंड इंटरनेशनल फिल्म फेस्टिवल। जो रही है झारखंड इंटरनेशनल फिल्म फेस्टिवल, तो कौ मिनिस्ट्री सपोर्ट कले? मिनिस्ट्री ऑफ इनफॉरमेशन एंड ब्रॉडकास्टिंग द्वारा सपोर्ट होई छे। नो इंडिया प्रोग्राम बाय मिनिस्ट्री ऑफ टेक्सटाइल, पूर्व वीडियो रे भी मु कहितली नो इंडिया प्रोग्राम टेक्सटाइल मिनिस्ट्री द्वारा स्टार्ट होई छे। स्मृति जुबली ईरानी जे कि रिसेंटली एबे अछन्ती टेक्सटाइल मिनिस्ट्री हमरो। जालिकाट्टु फेस्टिवल रिलेटेड टू व्हिच स्टेट? जालिकाट्टु गोटे फेमस फेस्टिवल तमिलनाडु हुए, जो तमिलनाडु हमरो बीच रे हुए, बुल मानकर फाइटिंग भी हुए, बहुत लोग इंजर्ड मध्य होंती। हु वाज द फर्स्ट साउथ एशियन टू बी चूजन फॉर इंटेलिजेंस कमिटी? आमर जो रही इंटेलिजेंस कमिटी, तो फर्स्ट साउथ एशियन किए चूज होती? राजा कृष्णमूर्ति। नेक्स्ट क्वेश्चन, विष्णु हरि डालमिया वाज पास रे वाज प्रेसिडेंट ऑफ विश्व हिंदू परिषद। विश्व हिंदू परिषद रही, तो तार प्रेसिडेंट विष्णु हरि डालमिया एवे रिसेंटली डाइड कर दी। से गोटे लीडर मध्य आ गोटे इंडस्ट्रियलिस्ट मध्य, जो आम रही डालमिया ग्रुप एंड फाउंडेशन तार मध्य लीडर रही, आ विश्व हिंदू परिषदर प्रेसिडेंट थिले, तो रिसेंटली एवे डाइड कर दी। गांधी पीस इंटरनेशनल प्राइज हैज गिवेन फ्रॉम 2015 टू 2018। हु गॉट गांधी पीस प्राइज इन 2018? तो गांधी इंटरनेशनल पीस प्राइज, आम इंडिया तीन टा इंटरनेशनल प्राइज दौर फास्ट मन रखु आम रही गांधी, तापर रही जवाहरलाल नेहरू, तापर अच्छे आम इंदिरा गांधी। तो ये तीन टा गांधी परिवार उपर इंटरनेशनल प्राइज दि जा। तो गांधी पीस प्राइज 2015 टू 2018 सिलेक्ट कर 2018 रे मिली वही ससौका, मन हूँ वही ससौका को मिली 2018 रे गांधी इंटरनेशनल पीस प्राइज। जदि पचारा 2017 रे क्या मिली, तेल मन हूँ इट को मिली। इट मान कौन? इट मान हूँ एकाई अभियान ट्रस्ट, मन हूँ एकाई अभियान ट्रस्ट को मिली 2017 रे गांधी पीस प्राइज, जी गोटे अर्गानाइजेसन ने। नेक्स्ट क्वेश्चन को जीवा, गोपीनाथ बरदोली इंटरनेशनल एयरपोर्ट। गोपीनाथ बरदोली इंटरनेशनल एयरपोर्ट कौटार अच्छे? आसाम। गोटे स्ट्राटेजिक मन रख दिंतु। वी आर डिस्प्लेस माय जर्नी एंड स्टोरीज फ्रॉम रेफ्यूजिंग गर्ल्स अराउंड द वर्ल्ड। ये जो बुकटा रही, वी आर डिस्प्लेस माय जर्नी एंड स्टोरीज फ्रॉम रेफ्यूजिंग गर्ल्स अराउंड द वर्ल्ड, मुझे बहुत थर कहले आउ थे भी कही रखुच्छे ये बुकटा मलाला यूसुफ्जई द्वारा लिखा जा। तो 2014 रे नोबेल पीस प्राइज पाई आमर मलाले यूसुफ जी, जे कि हमारा यंगेस्ट नोबेल प्राइज विनर। नेक्स्ट क्वेश्चन देखने बा, विष्णु हरि डालमिया रिसेंटली डाइड ए फेमस लीडर, मैं आपको कही लीडर एंड इंडस्ट्रियलिस्ट जो आम रही विश्व हिंदू परिषद प्रेसिडेंट थे,
ଆଉ ଡାଲମିଆ ଗ୍ରୁପ ଆଣ୍ଡ ଫାଉଣ୍ଡେସନର ବି ଲିଡ଼ର ଥିଲେ। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ସେକେଣ୍ଡ ଏଡ଼ିସନ, ବହୁତ ଥର କହିଲେଣି ଆଉ ଥରେ କହି ରହୁଛି, ସେକେଣ୍ଡ ଏଡ଼ିସନ କେଉଁଟାରେ ହେଲା? ପୁନେରେ ହେଲା। ରୋଡ଼ିଓ ଏ ଟ୍ରାଫିକ୍ ରୋବୋଟ୍ ବାଇ ହ୍ୱିଚ୍ ସିଟି ପୋଲିସ, ରୋଡ଼ିଓ ଗୋଟେ ଟ୍ରାଫିକ୍ ରୋବୋଟ, କେଉଁ ସିଟି ପୋଲିସ ଦ୍ୱାରା ଷ୍ଟାର୍ଟ ହୋଇଛି? ଚେନ୍ନାଇ ସିଟି ପୋଲିସ ଦ୍ୱାରା ଷ୍ଟାର୍ଟ ହୋଇଛି। ଇଣ୍ଡିଆ ଫାଷ୍ଟ କମନୱେଲ୍ଥ ଗେମ୍ ଗୋଲ୍ଡ ମେଡାଲିଷ୍ଟ ଆପଏଣ୍ଟେଡ୍ ଆଜ୍ ଦ ଚିଫ୍ କୋଚ୍ ଅଫ୍ ଓମେନ୍ସ ଟିମ୍, ଯେଉଁ ରହିଛନ୍ତି ଆମର ଫାଷ୍ଟ କମନୱେଲ୍ଥ ଗେମ୍ ଗୋଲ୍ଡ ପାଇଥିଲେ, ବକ୍ସିଂରେ ଗୋଲ୍ଡ ପାଇଥିଲେ, ମନେ ହୁଅନ୍ତୁ ବକ୍ସିଂରେ ଗୋଲ୍ଡ ପାଇଥିଲେ, ତାଙ୍କୁ ଆପଏଣ୍ଟେଡ୍ କରାଯାଇଛି କେଉଁଠେ? ଚିଫ୍ କୋଚ୍ ଅଫ୍ ଓମେନ୍ସ ଟିମ୍ରେ, ତା ନାଁ କ'ଣ? ମହମ୍ମଦ ଅଲି କମର। ନେକ୍ସଟ କୋଶ୍ଚିନ୍କୁ ଯିବା, ଇଣ୍ଡିଆ ଲାର୍ଜେଷ୍ଟ ବକ୍ସାଇଟ୍ ପ୍ରଡ୍ୟୁସର ଫ୍ରମ୍ ହ୍ୱିଚ୍ ଷ୍ଟେଟ୍, ଯଦି ବକ୍ସାଇଟ୍ ଆସିଲା ତାହେଲେ ଆପଣ ଡାଇରେକ୍ଟ ଆସିବେ ଓଡ଼ିଶାକୁ। ବକ୍ସାଇଟ୍ ପ୍ରଡ୍ୟୁସରରେ ଇଣ୍ଡିଆରେ ଟପ୍ରେ କିଏ ଅଛି? ଓଡ଼ିଶା ଅଛି, ଆଉ ଆମର ଟର୍ମେରିକ୍ରେ ବି ଓଡ଼ିଶା ଟପ୍ ଅଛି, ଟର୍ମେରିକ୍ ଯେଉଁ ଆମର ହଳଦୀ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, ନ୍ୟାସନାଲ୍ ମ୍ୟୁଜିୟମ୍ ଅଫ୍ ଇଣ୍ଡିଆ ସିନେମା ଏଟ୍ ମୁମ୍ବାଇ, ଯେଉଁ ରହିଛି ଆମର ସଂଗ୍ରହାଳୟ ଗୋଟେ କରାଯାଇଛି ଚଳଚ୍ଚିତ୍ରଙ୍କୁ ନେଇକରି, ରାଷ୍ଟ୍ରୀୟ ସଂଗ୍ରହାଳୟ ଗୋଟେ କରାଯାଇଛି, ତ ସିନେମା ଯଦି ଆସିଲା ଆପଣ ଡାଇରେକ୍ଟ ଯିବେ ମୁମ୍ବାଇକୁ, ଇଜି ହେଇଯିବ ମନେ ରଖିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍, ଲୋରିଓସ୍ ୱାର୍ଲ୍ଡ କମ୍ବ୍ୟାକ୍ ଅଫ୍ ଦ ଇୟର୍, ଯେଉଁ ରହିଛି ଆମର ଲୋରିଓସ୍ ୱାର୍ଲ୍ଡ କମ୍ବ୍ୟାକ୍ ଅଫ୍ ଦ ଇୟର୍, ନୋମିନେଟେଡ୍ ହୋଇଛନ୍ତି, ସିଲେକ୍ଟେଡ୍ ତ ହୋଇନାହାନ୍ତି, ନୋମିନେଟେଡ୍ ହୋଇଛନ୍ତି କିଏ? ବିନେଶ ଫୋଗଟ୍ ନୋମିନେଟେଡ୍ ହୋଇଛନ୍ତି। କନଫ୍ୟୁଜିଂ କ୍ୱେଶ୍ଚିନ୍ଟା ମନେ ରଖିବେ, ଲୋରିଓସ୍ ୱାର୍ଲ୍ଡ କମ୍ବ୍ୟାକ୍, ବିନେଶ ଫୋଗଟ୍ ଜାଣିଥିବେ ସମସ୍ତେ, ରେସ୍ଲର ଫୋଗଟ୍ ଫ୍ୟାମିଲିକୁ ରିଲେଟ୍ କରୁଛନ୍ତି। ଭେନ୍ୟୁ ଅଫ୍ ଟେନ୍ଥ ଏଡ଼ିସନ୍ ଅଫ୍ ଇଣ୍ଡିଆନ୍ ରବର ଏକ୍ସପୋ 2019, ଯେଉଁ ଆମର ରହିଛି ରବର ଏକ୍ସପୋ 2019 କେଉଁଠାରେ ରହିଥିଲା? ମୁମ୍ବାଇରେ ରହିଥିଲା, ଇନାଗୁରେଟ୍ କିଏ କରିଥିଲା? ଆମର ସୁରେଶ ପ୍ରଭୁ। ଫାଷ୍ଟ କଣ୍ଟ୍ରି ଟୁ ବିଟ୍ ଅଷ୍ଟ୍ରେଲିଆ ଇନ୍ ଅଲ୍ ଫର୍ମାଟ୍, ଅଷ୍ଟ୍ରେଲିଆକୁ ଅଲ୍ ଫର୍ମାଟ୍ରେ ବିଟ୍ କରିଛି କେଉଁଠାରେ? ଅଷ୍ଟ୍ରେଲିଆରେ ହିଁ। ତ ଫାଷ୍ଟ କଣ୍ଟ୍ରି କିଏ ହୋଇଛି? ଇଣ୍ଡିଆ ହୋଇଛି ଆମର ଫାଷ୍ଟ କଣ୍ଟ୍ରି। ରିପିଟ୍ କରିଦେଉଛି, ଫାଷ୍ଟ କଣ୍ଟ୍ରି ଟୁ ବିଟ୍ ଅଷ୍ଟ୍ରେଲିଆ ଇନ୍ ଅଲ୍ ଫର୍ମାଟ୍ ଅଫ୍ କ୍ରିକେଟ୍ ଇନ୍ ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆରେ ହିଁ ଖେଳି ଅଷ୍ଟ୍ରେଲିଆକୁ ହରିଛନ୍ତି। ତିନିଟା ଯାକ ଫର୍ମାଟ୍ରେ ଆମର ODI, ଟେଷ୍ଟ ଆଉ ରହିଲା T20। 2018-19 ଦୁଇଟା ଜାଗାରେ ହରେଇଦେଲା, 2020 ରହିଛି ଆମର T20 ସେଇଟା ତ ଆଗରୁ ହରେଇ ସାରିଛି, ତ ତିନିଟା ଯାକ ଫର୍ମାଟ୍ରେ ହରେଇଦେଇଛି କିଏ? ଇଣ୍ଡିଆ ହରେଇଦେଇଛି। ୟଙ୍ଗ ସାଇଣ୍ଟିଷ୍ଟ ସ୍କିମ୍ ବାଇ ହ୍ୱିଚ୍ ସ୍ପେସ୍ ଅର୍ଗାନାଇଜେସନ୍, ଯେଉଁ ରହିଛି ଏଇଟା ଗୋଟେ ସ୍କିମ୍ଟା କେଉଁ ସ୍ପେସ୍ ଅର୍ଗାନାଇଜେସନ୍ ଦ୍ୱାରା ହୋଇଛି? ଇସ୍ରୋ ଦ୍ୱାରା ହୋଇଛି। ତ ଅଲ୍ ଓଭର ଇଣ୍ଡିଆରୁ ତିନିଟା ଷ୍ଟୁଡେଣ୍ଟ ଆମର ସିଲେକ୍ଟ କରାଯିବ, ଯାହାକୁ କି ସ୍ପେସ୍ ଉପରେ କିଛି ନଲେଜ୍ ଦିଆଯିବ। ମେକ୍ସିକୋର ନ୍ୟୁ ଆମ୍ବାସିଡ଼ର କିଏ ଅଛନ୍ତି? ମନପ୍ରୀତ ବୋରା, ଯିଏକି ପୂର୍ବରୁ ଥିଲେ ଆମର ଆଫଗାନିସ୍ତାନର ଆମ୍ବାସିଡ଼ର, ମନନ୍ତ ଆମ୍ବାସିଡ଼ର ଯେଉଁ ଇମ୍ପୋର୍ଟାଣ୍ଟ ମୁଁ ପୂର୍ବ ଭିଡ଼ିଓରେ କହିଦେଇଛି ସମ୍ପୂର୍ଣ୍ଣ ଭାବେ, ମନପ୍ରୀତ ବୋରା ଏବେ ମେକ୍ସିକୋର ନ୍ୟୁ ଆମ୍ବାସିଡ଼ର ରହିଛନ୍ତି, ଯିଏକି ପୂର୍ବରୁ ଥିଲେ ଆମର ଆଫଗାନିସ୍ତାନର ଆମ୍ବାସିଡ଼ର। ନେକ୍ସଟ ଦେଖିନେବା, ଫାଷ୍ଟ ଗ୍ଲୋବାଲ୍ ଏଭିଏସନ୍ ସମିଟ୍ 2019 ଥିମ୍ କ'ଣ ଥିଲା? ଫ୍ଲାଇଙ୍ଗ ଫର୍ ଅଲ୍, ଫ୍ଲାଇଙ୍ଗ ଫର୍ ଅଲ୍ ଯେଉଁଟାକି ଆମର ହୋଇଥିଲା ମୁମ୍ବାଇରେ ଅର୍ଗାନାଇଜ୍ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, ନ୍ୟୁ ଚିଫ୍ ଜଷ୍ଟିସ୍ ଅଫ୍ ପାକିସ୍ତାନ, ପାକିସ୍ତାନର ନ୍ୟୁ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ଆସିଫ୍ ଖୋସା। ନେକ୍ସଟ, ସିକ୍ସ ୱୁମେନ୍ ଅଫ୍ ଇଣ୍ଡିଆନ୍ ଅର୍ଗାନିକ୍ ଫେଷ୍ଟିଭାଲ୍ 2019 ଚଣ୍ଡିଗଡ଼ରେ ହୋଇଥିଲା। ହ୍ୱାଟ୍ ଇଜ୍ ଇଣ୍ଡିଆ ରେଙ୍କ୍ ଇନ୍ ହାଇ କ୍ୱାଲିଟି ରିସର୍ଚ୍ଚ ପବ୍ଲିକେସନ୍ ଇନ୍ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ, ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସରେ ପବ୍ଲିକେସନ୍ରେ ଇଣ୍ଡିଆର ରେଙ୍କ୍ କେତେ ଅଛି? ଥାର୍ଡ ଅଛି, ଫାଷ୍ଟ ଅଛି USA, ତାପରେ ଅଛି ଆମର ଚାଇନା, ଥାର୍ଡ ଅଛି ଇଣ୍ଡିଆ। ଏକର୍ଡିଂ ଟୁ ରିସେଣ୍ଟ ଇଣ୍ଡେକ୍ସ, ହ୍ୱିଚ୍ ସିଟି ଇଜ୍ ଦ ମୋଷ୍ଟ ଡାଇନାମିକ୍ ସିଟି? ମୋଷ୍ଟ ଡାଇନାମିକ୍ ସିଟି କି? ବେଙ୍ଗଲୋର, ଏବେ ରିପୋର୍ଟ ଗୋଟେ ବାହାରିଛି, ତ ମୋଷ୍ଟ ଡାଇନାମିକ୍ ସିଟି ହେଉଛି ଆମର ବେଙ୍ଗଲୋର। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, ସେକେଣ୍ଡ ୱାର୍ଲ୍ଡ ଅରେଞ୍ଜ ଫେଷ୍ଟିଭାଲ, ଅରେଞ୍ଜ ଫେଷ୍ଟିଭାଲ କେଉଁଠାରେ ଅର୍ଗାନାଇଜ୍ ହୋଇଥିଲା? 2019 ନାଗପୁରରେ ଅର୍ଗାନାଇଜ୍ ହୋଇଥିଲା, ଅରେଞ୍ଜ ସିଟି ଆମର କୁହାଯାଏ ନାଗପୁରକୁ ମଧ୍ୟ, ଅରେଞ୍ଜ ସିଟି ନାଗପୁରକୁ ହିଁ କୁହାଯାଏ। ସେକେଣ୍ଡ ୱାର୍ଲ୍ଡ ଇଣ୍ଟିଗ୍ରେଟେଡ୍ ମେଡ଼ିସିନ୍ ଫୋରମ, ଇଣ୍ଟିଗ୍ରେଟେଡ୍ ମେଡ଼ିସିନ୍ ଫୋରମ ଗୋଆରେ ଅର୍ଗାନାଇଜ୍ ହୋଇଥିଲା। ସେକ୍ସ ସାଉଥ୍ ଇଣ୍ଟରନ୍ୟାସନାଲ୍ ପ୍ରାଇଜ୍ ଫର୍ ମେଟେରିଆଲ, ସେକ୍ସ ସାଉଥ୍ ଇଣ୍ଟରନ୍ୟାସନାଲ୍ ପ୍ରାଇଜ୍ କାହାକୁ ମିଳିଛି? ସେଏନ୍ଆର୍ ରାଓଙ୍କୁ ମିଳିଛି, ଯିଏକି ଆମର ଭାରତରତ୍ନ ପାଇଥିଲେ ସଚିନ ତେନ୍ଦୁଲକରଙ୍କ ସହ, ଭାରତ ରତ୍ନ ପାଇଥିଲେ ତାଙ୍କୁ ଏବେ ମିଳିଛି ସେକ୍ ସାଉଥ୍ ଇଣ୍ଟରନ୍ୟାସନାଲ୍ ପ୍ରାଇଜ୍,
ଯିଏକି UAE ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆଯାଏ, UAE ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆଯାଏ, ମନେ ରଖନ୍ତୁ, ବହୁତ ବହୁତ ଇମ୍ପୋର୍ଟେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍, ARAI ମିନ୍ସ ଅଟୋମେଟିଭ୍ ରିସର୍ଚ୍ଚ ଆସୋସିଏସନ୍ ଇନ୍ ଇଣ୍ଡିଆ ଅର୍ଗାନାଇଜ କେଉଁଠି ହୋଇଥିଲା, ଯେଉଁ ମୁଁ ଅର୍ଗାନାଇଜେସନ୍ କେଉଁଠି ହୋଇଥିଲା କହୁଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ଗୋଟେଥର ରିପିଟ୍ ବି ଦେଖିଦିଅନ୍ତୁ, ତାହେଲେ ଆପଣଙ୍କୁ ମନେ ରହିଯିବ ଇଜିଲି। ARAI ମୁମ୍ବାଇରେ ଅର୍ଗାନାଇଜ ହୋଇଥିଲା। ନ୍ୟାସନାଲ୍ ରୁରାଲ ଲାଇଭଲିହୁଡ଼ସ୍ ମିଶନ ବାଇ ହ୍ୱିଚ୍ ମିନିଷ୍ଟ୍ରି, ରୁରାଲ ଯଦି ଆସିଲା ଆପଣ ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ କହିଦେବେ। ଲାଇନ୍ ଅନ୍ ଫାୟାର, ଏ ବୁକ୍ର ନେମ୍ଟା ଲାଇନ୍ ଅନ୍ ଫାୟାର, କାହା ଦ୍ୱାରା ରିଟର୍ନ ହେଇଛି, ହେପି ମନ୍ ଜ୍ୟାକବ, କେବଳ ହେପି ମନ୍ ରଖିଦିଅନ୍ତୁ, ମନେ ରହିଯିବ। ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ 2019 ଟୁ ବି ଅର୍ଗାନାଇଜେଡ୍ ଦୋହା, ଦୋହାରେ ଅର୍ଗାନାଇଜ ହେବ ଆମର ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍, ଓକେ, ଦୋହା ଯାହା କତ୍ତରରେ ଅବସ୍ଥିତ, କତ୍ତରରେ ଅବସ୍ଥିତ ଦୋହା, ତ ଆଥଲେଟିକ୍ ଚାମ୍ପିଅନ୍ ସେଠି ଅର୍ଗାନାଇଜ ହେବ। ଆଉ ଗୋଟେ ମୁଁ ଇମ୍ପୋର୍ଟାଣ୍ଟ କହିଦେଉଛି, 2000 ଯଦି 20 ପଚାରିଲା ତାହେଲେ ଲେଖିଦେବେ USA ଆଥଲେଟିକ୍ ଚାମ୍ପିଅନସିପ୍, ଯଦି ପଚାରିଲା 2021 ତାହେଲେ ହଙ୍ଗେରୀର ବୁଦାପେଷ୍ଟରେ ହେବ। ନେକ୍ସଟ କ୍ୱେଶ୍ଚିନକୁ ଯିବା, ରିସେଣ୍ଟଲି 2300 ଇୟର୍ସ ଓଲ୍ଡ ଅସୁରଗଡ଼ ଫୋର୍ଟ ଫାଉଣ୍ଡେଡ଼ ବାଇ ASI ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଯେଉଁ 2300 ବର୍ଷ ପୁରୁଣା ଗୋଟେ ଫୋର୍ଟ ଫାଉଣ୍ଡ ହୋଇଛି, ଅସୁରଗଡ଼ ଫୋର୍ଟ ତାହାର ନାମ, କାହା ଦ୍ୱାରା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ଫାଉଣ୍ଡ ହୋଇଛି, କେଉଁ ଷ୍ଟେଟ୍କୁ ବିଲଙ୍ଗ କରୁଛି, ଓଡ଼ିଶାକୁ ବିଲଙ୍ଗ କରୁଛି। ତ ଯେଉଁ ଅସୁରଗଡ଼ ଫୋର୍ଟ କହିଲି ତାହା କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନକୁ ଯିବା, ଆଧାର କାର୍ଡ଼ସ୍ ଆର୍ ନାଓ ଭ୍ୟାଲିଡ୍ ଟ୍ରାଭେଲ୍ ଡକ୍ୟୁମେଣ୍ଟସ୍ ଫର୍ ଇଣ୍ଡିଆନ୍ ଟ୍ରାଭେଲିଂ ଟୁ ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ନେବରିଂ କଣ୍ଟ୍ରିଜ୍, କେଉଁ କେଉଁ ନେବରିଂ କଣ୍ଟ୍ରିଜ୍ ପାଇଁ ଆଧାର କାର୍ଡ଼ ଏଜ୍ ଏ ପାସପୋର୍ଟ ୟୁଜ୍ ହେଉଛି, ମାନେ ଟ୍ରାଭେଲିଂ ଡକ୍ୟୁମେଣ୍ଟ ଭାବେ ୟୁଜ୍ ହେଉଛି, ବିଲୋ 15 ଇୟର୍ ଏବଂ ଏଭବ୍ 65 ଇୟର୍ ଆଉ ବିଲୋ 15 ଇୟର୍ରେ ଆମର ଆଧାର କାର୍ଡ଼କୁ ଟ୍ରାଭେଲ୍ ଡକ୍ୟୁମେଣ୍ଟ ଭାବରେ ୟୁଜ୍ କରିପାରିବେ। ତ ନେପାଳ ଆଣ୍ଡ ଭୁଟାନ, ଏଇ ଯେଉଁ ଦୁଇଟା ରାଷ୍ଟ୍ର ରହିଛନ୍ତି, ଆଧାର କାର୍ଡ଼କୁ ଟ୍ରାଭେଲିଂ ଡକ୍ୟୁମେଣ୍ଟ ଭାବେ ୟୁଜ୍ କରୁଛନ୍ତି। ହ୍ୱିଚ୍ ବିକମ୍ ଟପ୍ ଇନ୍ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ, ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ଯେଉଁ ପୁନେରେ ଅର୍ଗାନାଇଜ୍ ହୋଇଥିଲା, ଟପ୍ କରିଛି ଆମର ମହାରାଷ୍ଟ୍ର, ସେକେଣ୍ଡରେ ଆମର ଅଛି ହରିୟାନା, ଆଉ ଆମର ଥାର୍ଡ଼ରେ ଅଛି ଦିଲ୍ଲୀ। ତ ମହାରାଷ୍ଟ୍ର ଯେଉଁ ଟପ୍ କରିଛି ମେଡ଼ାଲ, ତାର ଦେଖିଦେବା 85 ମେଡ଼ାଲ ପାଇଛି ଗୋଲ୍ଡ ମେଡ଼ାଲ, 62 ପାଇଛି ସିଲଭର, ଆଉ 81 ପାଇଛି ବ୍ରୋଞ୍ଜ। ତ ଏ ମେଡ଼ାଲ ଇମ୍ପୋର୍ଟାଣ୍ଟ ନାହିଁ, ଆପଣ ଖାଲି ସିରିଜରେ ମନେ ରଖନ୍ତୁ, ଯେଉଁ ଟପ୍ କରିଥିଲା ମହାରାଷ୍ଟ୍ର, ସେକେଣ୍ଡରେ ଅଛି ହରିୟାନା, ଥାର୍ଡ଼ରେ ଅଛି ଦିଲ୍ଲୀ। ୱିନର ଅଫ୍ ମୁମ୍ବାଇ ମାରାଥନ୍ ଇନ୍ସ ମେନ୍ସ କ୍ୟାଟେଗୋରୀ, ଯଦି ବି ମାରାଥନ୍ ପଚାରିଲା ତାହେଲେ ଆପଣ ଲେଖିଦେବେ 42 କିଲୋମିଟର, ଜାଣିଥିବେ ସମସ୍ତେ ଯେଉଁ 42 କିଲୋମିଟର ରନିଂ କିଏ କରିଛନ୍ତି, କସମସ୍ ଆମର ପାଇଛନ୍ତି ସାଉଥ ଆଫ୍ରିକାର ମେନ୍ସ କ୍ୟାଟେଗୋରୀରେ, ଓକେ। ଆଉ ଯଦି ପଚାରିଲା ଆପଣଙ୍କୁ ଓମେନ୍ସ କ୍ୟାଟେଗୋରୀରେ ତାହେଲେ ଆଲେମୁ ଲେଖିଦେବେ, ଓମେନ୍ସ କ୍ୟାଟେଗୋରୀରେ ପାଇଥିଲେ ଆମର ଆଲେମୁ, ଓକେ, ମନେ ହୁଅନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଓମେନ୍ସ କ୍ୟାଟେଗୋରୀରେ ଆଲେମୁ ଆଉ ମେନ୍ସ କ୍ୟାଟେଗୋରୀରେ କସମସ୍। ଇଣ୍ଡସ୍ ଫୁଡ୍ ସେକେଣ୍ଡ ଏଡିସନ 2019 ଅର୍ଗାନାଇଜ ରେଟ୍ ଗ୍ରେଟର ନୋଏଡ଼ା, ବହୁତ ଥର କହିଲେଣି। ଶୌର୍ଯ୍ୟ ଆୱାର୍ଡ଼ ଟୁ ଷ୍ଟୁଡେଣ୍ଟ ବାଇ ହ୍ୱିଚ୍ ଗଭର୍ଣ୍ଣମେଣ୍ଟ, ଯେଉଁ ଶୌର୍ଯ୍ୟ ଆୱାର୍ଡ଼ ଦିଆଯାଏ କେଉଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆଯାଏ, ହରିୟାନା ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆଯାଏ। ଜାପାନ ପ୍ରାଇଜ୍ 2019 ଟୁ ଡକ୍ଟର ରତ୍ନଲାଲ, ଯେଉଁ ଇଣ୍ଡିଆନ୍ ବର୍ନ ଡକ୍ଟର ରତ୍ନଲାଲଙ୍କୁ କ'ଣ ଦିଆଯାଇଛି, ଜାପାନ ପ୍ରାଇଜ୍ ଦିଆଯାଇଛି। ନ୍ୟୁ ପ୍ରାଇମ୍ ମିନିଷ୍ଟର ଅଫ୍ ସ୍ୱିଡେନ, ସ୍ୱିଡେନର ନ୍ୟୁ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି, ଷ୍ଟିଫେନ୍ ଲୋଫେନ୍, ମହନ୍ତ ଷ୍ଟିଫେନ୍ ଲୋଫେନ୍ ହେଉଛନ୍ତି ସ୍ୱିଡେନର ନ୍ୟୁ ପ୍ରାଇମ୍ ମିନିଷ୍ଟର। ସ୍ୱିଡେନର କ୍ୟାପିଟାଲ କ'ଣ, ଷ୍ଟକହୋମ, ମନେହନ୍ତ ଷ୍ଟକହୋମ ହେଉଛି ସ୍ୱିଡେନର କ୍ୟାପିଟାଲ। ନେକ୍ସଟ ଦେଖିନେବା, 3 ନ୍ୟୁ ଏମ୍ସ, 3 ନ୍ୟୁ ଏମ୍ସ ହେଇଛି, କେଉଁଠି କେଉଁଠି, ରାଜକୋଟ ଯାହାକି ଗୁଜୁରାଟରେ ହେଉଛି, ବିଜୟନଗର ଯାହାକି ଜାମ୍ମୁରେ ଅବସ୍ଥିତ, ଅବନ୍ତିପୁରା କାଶ୍ମୀରରେ ଅବସ୍ଥିତ, ଏ 3 ଜାଗାରେ ଏମ୍ସ ହେଇଛି, 3 ନ୍ୟୁ ଏମ୍ସ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, HDFC ଷ୍ଟାଣ୍ଡାର୍ଡ଼ ଲାଇଫ୍ ଇନ୍ସୁରାନ୍ସ ଯେଉଁ ରହିଛି ଆମର, ଷ୍ଟାଣ୍ଡାର୍ଡ଼ ଲାଇଫ୍ ଇନ୍ସୁରାନ୍ସ ରିନେମ୍ କ'ଣ କରାଯାଇଛି, HDFC ଲାଇଫ୍ ଇନ୍ସୁରାନ୍ସ କରାଯାଇଛି, ତ ନାଁ ଚେଞ୍ଜ କରାଯାଇଛି, ଆଉ କିଛି ନାହିଁ। ଡିଫୋ ବ୍ରିଜ୍,
ରିସେଣ୍ଟଲି ଆମର ନିର୍ମଳା ସୀତାରମଣ ଯିଏକି ଆମର ଡିଫେନ୍ସ ମିନିଷ୍ଟରଙ୍କ ଦ୍ୱାରା ଇନାଗୁରେଟେଡ଼୍ ହେଇଛି, ତ କେଉଁ ଉପରେ ଅଛି? ଚିପୁ ରିଭର ଉପରେ ଅଛି। ଏଭିତରେ ତିନିଟା କ୍ୱେଶ୍ଚିନ୍ ଆସୁଛି, ଡିଫୋ ବ୍ରିଜ୍ କେଉଁ ଉପରେ ଅଛି, ଚିପୁ ରିଭର ଉପରେ ଅଛି, କାହା ଦ୍ୱାରା ଇନାଗୁରେଟେଡ଼୍ ହୋଇଥିଲା? ନିର୍ମଳା ସୀତାରମଣଙ୍କ ଦ୍ୱାରା ଇନାଗୁରେଟ୍ ହୋଇଥିଲା। କେଉଁ ଷ୍ଟେଟ୍ରେ ଅଛି ଡିଫୋ ବ୍ରିଜ୍ଟା? ତାହେଲେ ଅରୁଣାଚଳ ପ୍ରଦେଶ ଲେଖିବେ। ତିନିଟା କ୍ୱେଶ୍ଚିନ୍ ହୋଇଗଲା। ମେରି ଅଲିଭର ଏ ଫେମସ୍ ପୋଏଟ୍, ଯେଉଁ ମେରି ଅଲିଭର କଥା ମୁଁ ଏବେ କହିଲି, ସେ ଜଣେ ଫେମସ୍ ପୋଏଟ୍, ତ ସେ ପାଇଥିଲେ ଆମର ପୁଲିଟ୍ଜର୍ ପ୍ରାଇଜ୍ ଇଣ୍ଟରନ୍ୟାସନାଲ୍ ପ୍ରାଇଜ୍ଟା ପାଇଥିଲେ, ଏବେ ରିସେଣ୍ଟଲି ମରିଯାଇଛନ୍ତି। ତ ମେରି ଅଲିଭର ଗୋଟେ ଫେମସ୍ ପୋଏଟ୍ ଥିଲେ। AIBI ୱାର୍ଲଡ ଟପ୍ ବକ୍ସର MC ମେରିକମ୍, ଯେଉଁ ସୁପର ୱୁମେନ୍ ଅଫ୍ ଇଣ୍ଡିଆ ବୋଲି ଏବେ ଆମେ କହୁଛେ MC ମେରିକମ୍କୁ, ସୁପର ୱୁମେନ୍ ଅଫ୍ ଇଣ୍ଡିଆ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ହୁଇଚ୍ ଟୁ ଅର୍ଗାନାଇଜେସନ୍ ଡିସାଇଡେଡ଼୍ ଟୁ ଏଷ୍ଟାବ୍ଲିଶ୍ ଫାଷ୍ଟ ଲିଥିୟମ୍ ଆୟନ୍ ଗିଗା ଫ୍ୟାକ୍ଟରୀ? ଡିସାଇଡ଼୍ କରାଯାଇଛି କେଉଁଠାରେ ତ ଅର୍ଗାନାଇଜ୍ ହେବ ଏବେ ଯାଏଁ କୁହା ହେଇନି। ତ ଲିଥିୟମ୍ ଆୟନ୍ ଗିଗା ଫ୍ୟାକ୍ଟରୀ ଏଷ୍ଟାବ୍ଲିଶ୍ କରାହେବ। କେଉଁ କେଉଁ ଅର୍ଗାନାଇଜେସନ୍ ଦୁଇଟା ଡିସାଇଡ଼୍ କରିଛନ୍ତି? ୱେଲ୍, ଭାରତ ହେଭି ଇଲେକ୍ଟ୍ରି ଲିମିଟେଡ଼୍ ଆଉ ଆମର ଲିପକନ୍, ଏ ଦୁଇଟା ଇଣ୍ଡଷ୍ଟ୍ରି ଡିସାଇଡ଼୍ କରିଛନ୍ତି ଲିଥିୟମ୍ ଆୟନ୍ ଗିଗା ଫ୍ୟାକ୍ଟରୀ ଏଷ୍ଟାବ୍ଲିଶ୍ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ସେଭେନ୍ଥ ଏସିଆନ୍ ଇଣ୍ଡିଆ ଟୁରିଜମ୍, ଯେଉଁ ରହିଛି ଆମର ସେଭେନ୍ଥ ଏସିଆନ୍ ଇଣ୍ଡିଆ ଟୁରିଜମ୍, ହାଲଙ୍ଗ ସିଟି ରହିଥିଲା, ଯାହାକି ଭିଏତନାମରେ ହୋଇଥିଲା। ହୁଇଚ୍ ସିଟି ବିକମ୍ ଦ ୱାର୍ଲଡ କ୍ୟାପିଟାଲ ଅଫ୍ ଆର୍କିଟେକ୍ଚର ଫର 2020? ୟୁନେସ୍କୋ ଦ୍ୱାରା ଗୋଟେ ରିପୋର୍ଟ ଦିଆଯାଇଛି, 2020ରେ ୱାର୍ଲଡ କ୍ୟାପିଟାଲ ଅଫ୍ ଆର୍କିଟେକ୍ଚର କାହାକୁ କୁହାଯିବ? ରିଓ ଡି ଜେନେରିଓକୁ କୁହାଯିବ। ନେକ୍ସଟ କ୍ୱେଶ୍ଚିନ୍, ତାଇୱାନର PM କିଏ ଅଛନ୍ତି? ଚେଙ୍ଗ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ଖାଲି ଚେଙ୍ଗ ମନେ ରଖନ୍ତୁ, ସୁସେଙ୍ଗ ଚେଙ୍ଗ ମନେ ରଖିବା ଦରକାର ନାହିଁ, ଖାଲି ଚେଙ୍ଗ ମନେ ରଖିଦିଅନ୍ତୁ। 21st January ଇଜ୍ ଦ ଷ୍ଟେଟହୁଡ଼ ଅଫ୍ ହୁଇଚ୍ 3 ଷ୍ଟେଟ୍? ଆମର 1972ରେ ତିନିଟା ଷ୍ଟେଟ୍ ଫର୍ମେସନ୍ ହୋଇଥିଲା 21st, ମଣିପୁର, ମେଘାଳୟ ଏଣ୍ଡ ତ୍ରିପୁରା। ମନେ ହୁଅନ୍ତୁ 1972ରେ ତିନିଟା ଷ୍ଟେଟ୍ ଫର୍ମେସନ୍ ହୋଇଥିଲା, ମଣିପୁର, ମେଘାଳୟ ଏଣ୍ଡ ତ୍ରିପୁରା, 21st January। ଆମର ଯେମିତି ଜାଣିଥିବେ 1 April ଓଡ଼ିଶାର, ସେମିତି 21st January ଏ ତିନିଟା ଷ୍ଟେଟ୍, ମଣିପୁର, ମେଘାଳୟ ଏଣ୍ଡ ତ୍ରିପୁରା। ଅଙ୍କିତା ରାଇନା ରିଲେଟେଡ଼୍ ଟୁ ଲଟେ। ଓକେ, ଏୟାରଲାଇନ୍ ରେଟିଂସ୍ ରେଙ୍କିଙ୍ଗ ଫର ଟପ୍ 2018ରେ ଟପ୍ କିଏ କରିଛି? ଜେଟ୍ ଏୟାରୱେଜ୍, ଯେଉଁ 7 out of 7 ମିଳିଛି, 7 out of 7 ମିଳିଛି ଜେଟ୍ ଏୟାରୱେଜ୍କୁ। ଯଦି ଚିପେଷ୍ଟ ଯଦି ପଚାରିଲା, ତାହେଲେ ଲୋ ବଜେଟ୍ରେ କି କରିଛି? ଇଣ୍ଡିଗୋ ଟପ୍ କରିଛି। ୱାର୍ଲଡ ଓଲ୍ଡେଷ୍ଟ ମ୍ୟାନ୍ ମାସାଜୋ ନାନୋଙ୍କା, ଜାପାନର, ଯିଏକି ଏବେ ଡାଏଟ୍ କରିଦେଇଛନ୍ତି ରିସେଣ୍ଟଲି। ମନେ ହୁଅନ୍ତୁ ମାସାଜୋ ନାନୋଙ୍କା, ଯିଏକି ଗୁନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ତାଙ୍କ ନାମ ଥିଲା ମାସାଜୋ ନାନୋଙ୍କା, 113 years ହୋଇଥିଲା, ଜାପାନର ଜଣେ ବାସିନ୍ଦା। ମଧୁବାବୁ ପେନ୍ସନ୍ ଯୋଜନା ନାଁରୁ ଜଣାପଡ଼ିଯାଉଛି ଓଡ଼ିଶା ହେବ ମଧୁବାବୁ ପେନ୍ସନ୍ ଯୋଜନା। ପ୍ରବାସୀ ଭାରତୀୟ ଦିବସ ରହିଛି ଆମର, ପ୍ରବାସୀ ଭାରତୀୟ ଦିବସ, ନନ୍ ରେସିଡ଼େଣ୍ଟ ଇଣ୍ଡିଆନ୍, NRI ଯେଉଁ କୁହାଯାଏ, ତ 2019ରେ କେଉଁଠାରେ ଅର୍ଗାନାଇଜ୍ ହୋଇଥିଲା? ବାରାଣାସୀରେ ଅର୍ଗାନାଇଜ୍ ହୋଇଥିଲା। ଯଦି ପଚାରିବ 2018ରେ ଅର୍ଗାନାଇଜ୍ ହୋଇଥିଲା କେଉଁଠାରେ, ସିଙ୍ଗାପୁରଠାରେ ଅର୍ଗାନାଇଜ୍ ହୋଇଥିଲା। ମନେ ହୁଅନ୍ତୁ ଦୁଇଟା ଯାହା କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଏବେ ବି ଏକ୍ଜାମ୍ରେ ଆସିଥିଲା। ବାରାଣାସୀ 2019ରେ ଅର୍ଗାନାଇଜ୍ ହୋଇଥିଲା ପ୍ରବାସୀ ଭାରତୀୟ ଦିବସ, 2018ରେ ସିଙ୍ଗାପୁର ଅର୍ଗାନାଇଜ୍ ହୋଇଥିଲା। ଏଇଟା କ'ଣ ପାଇଁ ଅର୍ଗାନାଇଜ୍ ହୁଏ? ଯେଉଁ ଆମର ରହିଛି 1915ରେ January 9 ଆମର ଗାନ୍ଧୀଜୀ ଫେରିଥିଲେ ସାଉଥ ଆଫ୍ରିକାରୁ, ତ ସେଇ ଡେକୁ ଆମେ ପ୍ରବାସୀ ଭାରତୀୟ ଦିବସ ଭାବେ ସେଲିବ୍ରେଟ୍ କରୁ। ଦ ଥିମ୍ ଅଫ୍ ପ୍ରବାସୀ ଭାରତୀୟ ଦିବସ, ରୋଲ୍ ଅଫ୍ ଇଣ୍ଡିଆ ଡିଆସ୍ପୋରା ଇନ୍ ବିଲ୍ଡିଂ ଏ ନ୍ୟୁ ଇଣ୍ଡିଆ। ମନେହୁଅନ୍ତୁ ବହୁତ ଇମ୍ପୋର୍ଟାଣ୍ଟ, ରୋଲ୍ ଅଫ୍ ଇଣ୍ଡିଆନ୍ ଡିଆସ୍ପୋରା ଇନ୍ ବିଲ୍ଡିଂ ଏ ନ୍ୟୁ ଇଣ୍ଡିଆ। ମକରଭିଲକ୍କୁ ଫେଷ୍ଟିଭାଲ, କେରଳା। ସଂସଦ ରତ୍ନ ଆୱାର୍ଡ ଏଷ୍ଟାବ୍ଲିଶ୍ ଇନ୍ ହୁଇଚ୍ ଇୟର୍? ଯେଉଁ ସଂସଦ ରତ୍ନ ରହିଛି କେଉଁ ଇୟର୍ ଏଷ୍ଟାବ୍ଲିଶ୍ ହେଲା? 2010ରେ ଏଷ୍ଟାବ୍ଲିଶ୍ ହେଲା। ଯଦି କିଛି ଆପଣ MP ମାନେ ଯେଉଁ ମେମ୍ବର ଅଫ୍ ପାର୍ଲାମେଣ୍ଟ ହୋଇକି କିଛି ଭଲ କାମ କଲେ, ନହେଲେ କିଛି ଟପ୍ ପର୍ଫର୍ମାନ୍ସ କଲେ, ତାହେଲେ ଏଇ ଆୱାର୍ଡ଼ଟା ଆପଣଙ୍କୁ ମିଳିବ। ହୁଇଚ୍ କଣ୍ଟ୍ରି ରିସେଣ୍ଟଲି ଫାଇନ୍ ଅନ୍ ଗୁଗୁଲ୍ ଅଣ୍ଡର ନ୍ୟୁ ଲୋ ଓଭର ଡାଟା ପଲିସି? ଫ୍ରାନ୍ସ ଏବେ ରିସେଣ୍ଟଲି ଫାଇନ୍ ପକାଇଛି ଗୁଗୁଲ୍ ଉପରେ। ITF ୱୁମେନ୍ସ ଟୁର୍ଣ୍ଣାମେଣ୍ଟ ଇନ୍ ସିଙ୍ଗାପୁର, ଯେଉଁ ରହିଛି ଆମର ଇଣ୍ଟରନ୍ୟାସନାଲ୍ ଟେନିସ୍ ପ୍ରଫେସର ରହିଛି ITF ୱୁମେନ୍ସ ଟୁର୍ଣ୍ଣାମେଣ୍ଟରେ କିଏ ଜିତିଛି? ଆମର ଅଙ୍କିତା ରାଇନା ଜିତିଛନ୍ତି ସିଙ୍ଗାପୁରର,
ଜର୍ଗାନ ହେଇଥିଲା ଗେମ୍ଟା। ଚିଫ୍ ଗେଷ୍ଟ ଅଫ୍ ପ୍ରବାସୀ ଭାରତୀୟ ଦିବସ ପ୍ରବିନ୍ଦ ଜଗନ୍ତ, ଯିଏକି ଆମର ମରିସିୟସ୍ର ପିଏମ୍ ଅଛନ୍ତି। ମରିସିୟସ୍ର ପିଏମ୍ କିଏ? ପ୍ରବିନ୍ଦ ଜଗନ୍ନାଥ। ପ୍ରବାସୀ ଭାରତୀୟ ଦିବସ ଯେଉଁଟାକି ବାରାଣାସୀରେ ଆମର ହେଇଥିଲା। ଯଦି ପଚାରିଲେ ମରିସିୟସ୍ର କ୍ୟାପିଟାଲ୍ କ'ଣ, ତାହେଲେ ଲେଖିଦେବେ ପୋର୍ଟ ଲୁଇସ୍। ଓକେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନ୍ୟୁ ପ୍ରେସିଡେଣ୍ଟ ଅଫ୍ ମାଡାଗାସ୍କର, ମାଡାଗାସ୍କରର ନ୍ୟୁ ପ୍ରେସିଡେଣ୍ଟ କିଏ ଅଛନ୍ତି? ଆଣ୍ଡ୍ରକ୍ ରୋଜେଲିନା। ମନେ ହୁଅନ୍ତୁ ଆଣ୍ଡ୍ରକ୍ ରୋଜେଲିନା ହେଉଛନ୍ତି ମାଡାଗାସ୍କରର ନ୍ୟୁ ପ୍ରେସିଡେଣ୍ଟ, ଯେଉଁଟାକି ଆଫ୍ରିକାର ଗୋଟେ କଣ୍ଟ୍ରି। ମାଡାଗାସ୍କରର କ୍ୟାପିଟାଲ୍ କ'ଣ? ଆଣ୍ଟାନାରିଭୋ, ଆଣ୍ଟାନାରିଭୋ। ଇଣ୍ଡିଆ ଷ୍ଟିଲ୍ 2019 ଏକ୍ଜିବିସନ୍ ଆଣ୍ଡ୍ କନ୍ଫରେନ୍ସ ଏଟ୍ ମୁମ୍ବାଇ। ଇଣ୍ଡିଆନ୍ ଷ୍ଟିଲ୍ 2019 ଏକ୍ଜିବିସନ୍ କନ୍ଫରେନ୍ସ କେଉଁଠାରେ ହୋଇଥିଲା? ମୁମ୍ବାଇରେ ହୋଇଥିଲା। ଆରବ ଇକୋନୋମିକ୍ ଆଣ୍ଡ୍ ସୋସିଆଲ୍ ଡେଭଲପମେଣ୍ଟ ସୁଟ୍ ୱାଜ୍ ରିସେଣ୍ଟଲି ହେଲ୍ଡ ଇନ୍, ରହିଛି ଆମର ଆରବ ଇକୋନୋମିକ୍ ସୋସିଆଲ୍ ଡେଭଲପମେଣ୍ଟ ଯେଉଁ ରହିଛି, କେଉଁଠାରେ ଅର୍ଗାନାଇଜ୍ ହୋଇଥିଲା? ଲେବାନନ୍ରେ ଅର୍ଗାନାଇଜ୍ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଓମେନ୍ସ ଭଏସ୍ ଆୱାର୍ଡ ଏଟ୍ APJ କୋଲକାତା ଲିଟରାରୀ ଫେଷ୍ଟିଭାଲ, ଯେଉଁ ଓମେନ୍ସ ଭଏସ୍ ଆୱାର୍ଡ଼ଟା କାହାକୁ ମିଳିଛି ଯଦି ପଚାରିବ, ଯେଉଁଟାକି ରିସେଣ୍ଟଲି ହେଇଥିଲା କୋଲକାତାରେ ଅର୍ଗାନାଇଜ୍ ହୋଇଥିଲା APJ ଲିଟରାରୀ ଫେଷ୍ଟିଭାଲରେ, ରଞ୍ଜନୀ ମୁରଲିଙ୍କୁ ମିଳିଛି ଓମେନ୍ସ ଭଏସ୍ ଆୱାର୍ଡ଼। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନ୍ୟୁ ଚିଫ୍ ଜଷ୍ଟିସ୍ ଅଫ୍ ନେପାଳ ସୁପ୍ରିମକୋର୍ଟ ଜେବି ରାନା, ବହୁତ ଥର କହିଛି। ଆଉ ଆସିଫ୍ ଜୋସା ତ ଆମର ଅଛନ୍ତି ପାକିସ୍ତାନ ସୁପ୍ରିମକୋର୍ଟର ଜଜ୍। ହ୍ୱିଚ୍ କଣ୍ଟ୍ରି ନେମ୍ଡ ଏଜ୍ ନର୍ଥ ମାସିଡୋନିଆ, ନର୍ଥ ମାସିଡୋନିଆ କରାଯାଇଛି, ମେସିଡୋନିଆରୁ ନର୍ଥ ମାସିଡୋନିଆ କରାଯାଇଛି, ରିନେମ୍ କରାଯାଇଛି। କେଡ଼ିଆନ୍ ଗଣ୍ଡିଆଲ ଇଣ୍ଟରେଷ୍ଟ ବ୍ରିଜ୍ ଇନାଗୁରେଟେଡ୍ ବାଇ ହ୍ୱିଚ୍ ମିନିଷ୍ଟର, ଯେଉଁ ରହିଛି ଆମର କେଡ଼ିଆନ୍ ଗଣ୍ଡିଆଲ ଜାମ୍ମୁ କାଶ୍ମୀରରେ ଅଛି, J&K ଅଛି ଆମର ଇଣ୍ଟରଷ୍ଟେଟ୍ ବ୍ରିଜ୍ଟା, ଗୋଟେ ନୀତିନ ଗଡ଼କରୀଙ୍କ ଦ୍ୱାରା ଇନାଗୁରେଟ୍ ହୋଇଥିଲା। ତ ଇଣ୍ଟରଷ୍ଟେଟ୍ ଯଦି କୁହାହେଲା ଜାମ୍ମୁ କାଶ୍ମୀରରୁ ପଞ୍ଜାବକୁ ଜଏନ୍ କରୁଛି। କେଉଁ ରିଭର ଉପରେ ଅଛି? ରାବି ରିଭର ଉପରେ ଅଛି। ମନେ ହୁଅନ୍ତୁ ରାବି ରିଭର ଉପରେ ଅଛି, ଜାମ୍ମୁ କାଶ୍ମୀରକୁ ପଞ୍ଜାବକୁ ଲିଙ୍କ କରୁଛି, ନାମ କ'ଣ? କେଡ଼ିଆନ୍ ଗଣ୍ଡିଆଲ ଇନାଗୁରେଟେଡ୍ ବାଇ ନୀତିନ ଗଡ଼କରୀ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଓପେନ୍ ଡୋର୍ ପଲିସି ଟ୍ରେଡ୍ ଯେଉଁ ରହିଛି, ଓପେନ୍ ଡୋର୍ ପଲିସି ଏ ଟ୍ରେଡ୍ ପଲିସି ବିଟୱିନ୍ ଇଣ୍ଡିଆ ଆଣ୍ଡ୍ ହ୍ୱିଚ୍ କଣ୍ଟ୍ରି, ଓପେନ୍ ଡୋର୍ ପଲିସି ଗୋଟେ ଆମର ଟ୍ରେଡ୍ ପଲିସିଟା ଯେଉଁଟା ହେଲ୍ପଫୁଲ୍ କରେ ଟ୍ରେଡିଂ କରିବାରେ। ତ କେଉଁ କେଉଁ କଣ୍ଟ୍ରି ଭିତରେ? ଇଣ୍ଡିଆ, ଭୁଟାନ ଆଣ୍ଡ୍ ନେପାଳ ଭିତରେ ଓପେନ୍ ଡୋର୍ ପଲିସି ରହିଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଅଭିନବ ସୋ ରିଲେଟେଡ୍ ଟୁ ସୁଟିଂ, ଆର୍ଟିକଲ 137 ଯେଉଁ ରହିଛି ଆମର, ମୁଁ ଷ୍ଟାଟିକ୍ ଯିଏ କହିଦେଉଛି କ'ଣ ପାଇଁ ରିସେଣ୍ଟଲି ଏବେ ନ୍ୟୁଜ୍ରେ ଅଛି। ତ ଆର୍ଟିକଲ 137 କେଉଁଠାରୁ ରିଲେଟେଡ୍? ପାୱାର ଟୁ ରିଭ୍ୟୁ ଦ ହିୟରିଂ ଅଫ୍ ସୁପ୍ରିମକୋର୍ଟ, ଯଦି ସୁପ୍ରିମକୋର୍ଟ କୌଣସି ରାୟ ଦେଲେ ତାକୁ ରିଭ୍ୟୁ କରିବାର ଅଧିକାର ଅଛି। କେଉଁଠାରେ ଲେଖାଯାଇଛି? ଆର୍ଟିକଲ 137 ଲେଖାଯାଇଛି। ଇଣ୍ଡିଆ କ୍ଲିନେଷ୍ଟ ଟ୍ରେନ୍ ବାଇ IRCTC, ଯେଉଁ ରହିଛନ୍ତି ଆମର IRCTC, ଇଣ୍ଡିଆର କ୍ଲିନେଷ୍ଟ ଟ୍ରେନ୍ କେଉଁଟା? ପୁନେ ସିକନ୍ଦରାବାଦ ଶତାବ୍ଦୀ ଏକ୍ସପ୍ରେସ୍, ଇଣ୍ଡିଆର କ୍ଲିନେଷ୍ଟ ଟ୍ରେନ୍। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମ୍ୟୁଜିୟମ ଏଷ୍ଟାବ୍ଲିଶ ରେଟ୍ ରେଡ୍ ଫୋର୍ଟ, ତ ଦିଲ୍ଲୀରେ ଏଷ୍ଟାବ୍ଲିଶ ହେଇଛି ଆମର January 23 ନେତାଜୀ ଜୟନ୍ତୀ, ସମସ୍ତେ ଜାଣିଥିବେ। ତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମ୍ୟୁଜିୟମ ଏଷ୍ଟାବ୍ଲିଶ ହେଇଛି ରେଡ୍ ଫୋର୍ଟରେ, ଯେଉଁଟାକି ନ୍ୟୁଦିଲ୍ଲୀରେ ଅବସ୍ଥିତ। ICC ଇମର୍ଜିଂ ପ୍ଲେୟର ଅଫ୍ ଦ ଇୟର୍ ଯଦି ପଚାରିଲା, ICC ଆୱାର୍ଡ ମିଳିଛି ରିଷଭ ପନ୍ଥକୁ। BJP ଫାଷ୍ଟ MP ଟୁ ଗେଟ୍ ସଂସଦ ଆୱାର୍ଡ଼, ସଂସଦ ଆୱାର୍ଡ଼ ଯେଉଁ ରହିଛି କାହାକୁ ମିଳିଛି? ଅନୁରାଗ ଠାକୁର, କିନ୍ତୁ ନର୍ଥ ଇଣ୍ଡିଆର ଯିଏ ଫାଷ୍ଟ ପାଇଛନ୍ତି ଅନୁରାଗ ଠାକୁର, BJP ଫାଷ୍ଟ MP ଯିଏକି ସଂସଦ ଆୱାର୍ଡ଼ ପାଇଛନ୍ତି, ତାଙ୍କ ନାମ କ'ଣ? ଅନୁରାଗ ଠାକୁର। କହିଲି ସଂସଦ ଆୱାର୍ଡ଼ ମିଳେ କି ଭଲ ପରଫର୍ମାନ୍ସ ହେଲେ ମେମ୍ବର ଅଫ୍ ପାର୍ଲାମେଣ୍ଟରେ। କେଡ଼ିଆନ୍ ଗଣ୍ଡିଆଲ ବ୍ରିଜ୍ ଅନ୍ ହ୍ୱିଚ୍ ରିଭର୍? କହିଲି ରାବି ରିଭର୍ ଉପରେ ଅଛି, ଜାମ୍ମୁ କାଶ୍ମୀର ଏବଂ ପଞ୍ଜାବକୁ ଲିଙ୍କ କରୁଛି। ହ୍ୱିଚ୍ କଣ୍ଟ୍ରି ଆନାଉନ୍ସ ବେନ୍ ଅଫ୍ ଇଣ୍ଡିଆନ୍ କରେନ୍ସି ନୋଟ୍ସ ଏବଭ୍ 100 ଟଙ୍କାରୁ ଅଧିକ ଟଙ୍କା ବେନ୍ କରାଯାଇଛି? କେଉଁଠାରେ? ନେପାଳରେ ବେନ୍ କରାଯାଇଛି।
କ'ଣ ଭାଇ, ଆମର ତ ନରେନ୍ଦ୍ର ମୋଦି ଡିମୋନିଟାଇଜେସନ୍ କରିଥିଲେ, ତ ନେପାଳ ଏବଂ ଭୁଟାନ ବହୁତ ହଇରାଣ ହୋଇଥିଲେ, ତ 100 ରୁପିଜ୍ରୁ ଅଧିକ ନୋଟ୍ ଆଲାଉଡ଼୍ କରାଯାଏ ନାହିଁ। କେଉଁଠାରେ? ନେପାଳ ଠାରେ ଆଲାଉଡ଼୍ କରାଯାଏ ନାହିଁ, ବ୍ୟାନ୍ କରି ଦିଆଯାଇଛି। ହାଉ ମେନି ICC ଆୱାର୍ଡ଼ସ୍ ଟୁ ବିରାଟ କୋହଲି? ବିରାଟ କୋହଲିଙ୍କୁ ଆମର 3 ICC ଆୱାର୍ଡ଼ ମିଳିଛି। ଫାର୍ଷ୍ଟ ତ ICC ODI ପ୍ଲେୟର୍ ଅଫ୍ ଦ ଇୟର୍, ଟେଷ୍ଟ ପ୍ଲେୟର୍ ଅଫ୍ ଦ ଇୟର୍, ଆଣ୍ଡ ରହିଛି ଆମର ସାର୍ ଗାଫିଲ୍ଡର୍ ସବର୍ସ ଟ୍ରଫି ଆୱାର୍ଡ଼। ମନେ ହୁଅନ୍ତୁ 3 ଆୱାର୍ଡ଼ ମିଳିଛି, ODI ପ୍ଲେୟର୍ ଅଫ୍ ଦ ଇୟର୍ ଆଉ ଅଛି ସାର୍ ଗାଫିଲ୍ଡ ସବର୍ସ ଟ୍ରଫି ଆୱାର୍ଡ଼, 3 ପ୍ରାଇଜ୍ ମିଳିଛି। ହୁ ଇସ୍ୟୁଡ଼୍ ଏ ଲିଷ୍ଟ ଅଫ୍ 10 ଗ୍ଲୋବାଲ୍ ହେଲ୍ଥ ଥ୍ରେଟ୍ସ ହୁଇଚ୍ ଡିମାଣ୍ଡ ଇମିଡ଼ିଏଟ୍ ଆଟେନ୍ସନ୍ ଫ୍ରମ୍ ହୁ ଆଣ୍ଡ ହେଲ୍ଥ ପାର୍ଟନର୍ ଇନକ୍ରିଜ୍। ଏଥିରେ 3 ରୋଗ ରହିଛି, ତାଙ୍କୁ ବହୁତ ଇମିଡ଼ିଏଟ୍ ଆଟେନ୍ସନ୍ ଦିଆଯାଇଛି, HIV କ୍ୟାନ୍ସର ଆଣ୍ଡ ଡେଙ୍ଗୁ। ରିପୋର୍ଟ କାହା ଦ୍ୱାରା ହେଇଛି? WHO ଦ୍ୱାରା ହୋଇଛି। WHO ର ହେଡ଼କ୍ୱାର୍ଟର୍ କେଉଁଠାରେ ଅଛି? ଜେନିଭାଠାରେ ଅଛି। ମାନନ୍ତୁ ଜେନିଭାଠାରେ ଆର ହେଡ଼କ୍ୱାର୍ଟର୍ ରହିଛି WHO ର, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଯାହାକି କୁ। ଏଇଟା ତ ମୁଁ କହିଲି, ସାର୍ ଗାଫଲ ସବର୍ସ ଟ୍ରଫି ବିରାଟ କୋହଲିଙ୍କୁ ମିଳିଛି। ଗ୍ଲୋବାଲ ଇନଭେଷ୍ଟର ସମିତି 2019 ଇଣ୍ଡୋର ଅର୍ଗାନାଇଜେସନ୍ ହୋଇଛି, ଯାହାକି ମଧ୍ୟପ୍ରଦେଶରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେବା, ଥିଙ୍ଗସ୍ ଟୁ ଲିଭ୍ ବିହାଇଣ୍ଡ ଏ ବୁକ୍ ବାଇ ନମିତା ଗୋଖଲେ। ନମିତା ଗୋଖଲେଙ୍କୁ ମିଳିଛି, ଯେଉଁ ଆମର ଲିଟରେଚର୍ ଆୱାର୍ଡ଼ ଏବେ ରିସେଣ୍ଟଲି ଗୋଟେ ମିଳିଛି, ଥିଙ୍ଗସ୍ ଟୁ ଲିଭ୍ ବିହାଇଣ୍ଡ, ଯେ ବୁକ୍ଟା କାହା ଦ୍ୱାରା ରିଟର୍ନ ହୋଇଛି? ନମିତା ଗୋଖଲେଙ୍କ ଦ୍ୱାରା ରିଟର୍ନ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମ୍ୟୁଜିୟମ୍ ଏଠି ହୋଇଛି, ଏଠି କହିଲି ନ୍ୟୁଦିଲ୍ଲୀ ଠାରେ ଅର୍ଗାନାଇଜ୍ ହୋଇଛି, ରେଡ୍ ଫୋର୍ଟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଅର୍ଗାନାଇଜ୍ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, ନ୍ୟାସନାଲ୍ ଭୋଟର୍ସ ଡେ, ନ୍ୟାସନାଲ୍ ଭୋଟର୍ସ ଡେ କେବେ ସେଲିବ୍ରେଟ୍ କରାଯାଏ? January 25 ନ୍ୟାସନାଲ୍ ଭୋଟର୍ସ ଡେ ସେଲିବ୍ରେଟ୍ କରାଯାଏ। ହୁ ୱାଜ୍ ଦ ଚିଫ୍ ଗେଷ୍ଟ ଅଫ୍ 2019 ରିପବ୍ଲିକ୍ ଡେ? ଯେଉଁ ଆମର ରିପବ୍ଲିକ୍ ଡେ ରହିଛି, ଯାହାକି 17th ରିପବ୍ଲିକ୍ ଡେ ଆମେ ସେଲିବ୍ରେଟ୍ କଲୁ ଏବେ, ସିରିଲ୍ ରାମଫୋସା ଥିଲେ, ଯିଏକି ଆମର ଚିଫ୍ ଗେଷ୍ଟ ପ୍ରେସିଡେଣ୍ଟ ଅଫ୍ ସାଉଥ୍ ଆଫ୍ରିକା। ମନେ ହେଉଥିବ ଯାହା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, 69th ବା 2018 ଯଦି ପଚାରିବ, ଏସିଆନ୍ ଯେଉଁ ରହିଛି ତାହା ସବୁ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ଗୁଡ଼ିକ ଆସିଥିଲେ, ଏବେ କିଏ ଆସିଥିଲେ? ପ୍ରେସିଡେଣ୍ଟ ଅଫ୍ ସାଉଥ୍ ଆଫ୍ରିକା ସିରିଲ୍ ରାମଫୋସା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି ଆପଣଙ୍କୁ, 2015 ଆସିଥିଲେ ଆମର ଓବାମା ଆସିଥିଲେ, ବାରାକ୍ ଓବାମା, ଏଇଟା ବି କ୍ୱେଶ୍ଚିନ୍ରେ ପଡ଼ିଥାଉଛି ବହୁତ ଥର। ଆଉ ଏଇଟା ତ ଜାଣିଥିବେ ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1897 ଜନ୍ମ ହୋଇଥିଲେ, କଟକରେ ଜନ୍ମ ହୋଇଥିଲେ, ଆଉ 1945 ତାଙ୍କର ଡେଥ୍ ହୋଇଥିଲା ପ୍ଲେନ୍ କ୍ରାଶ ଯୋଗୁଁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ରିସେଣ୍ଟଲି ପ୍ରେସିଡେଣ୍ଟ ଡିକ୍ଲେୟାର୍ଡ ଭାରତରତ୍ନ ଟୁ ହାଉ ମେନି ଇମିନେଣ୍ଟ ପର୍ସନ୍? କେତେଜଣ ଇମିନେଣ୍ଟ ପର୍ସନ୍କୁ ଭାରତରତ୍ନ ଡିକ୍ଲେୟାର୍ କରାଯାଇଛି? ପ୍ରଣବ ମୁଖାର୍ଜୀ, ଭୂପେନ ହାଜାରିକା ଆଣ୍ଡ ନାନାଜୀ ଦେଶମୁଖ, ଏ 3 ଭାରତରତ୍ନ ଦିଆଯିବ 2019। ପ୍ରଣବ ମୁଖାର୍ଜୀ ତ ଜାଣିଥିବେ ଆମର ପ୍ରେସିଡେଣ୍ଟ ରହିଥିଲେ, ଭୂପେନ ହାଜାରିକା ଯିଏ ଗୋଟେ ଆମର ସିଙ୍ଗର ଲିରିସିଷ୍ଟ ବି କୁହାଯାଏ, ନାନାଜୀ ଦେଶମୁଖ ଯିଏ ରହିଛନ୍ତି ଆମର ସେ ଜଣେ ସୋସିଆଲ ଆକ୍ଟିଭିଷ୍ଟ। ତ ଏଇ 3 ମିଳିବ, ପ୍ରଣବ ମୁଖାର୍ଜୀ, ଭୂପେନ ହାଜାରିକା, ନାନାଜୀ ଦେଶମୁଖ। 2015 ପରେ ଡାଇରେକ୍ଟ 2019 ମିଳିଲା ଭାରତ ରତ୍ନ। ତ ବନ୍ଧୁଗଣ, ଏଇ ଥିଲା 20 ଠାରୁ 26 ଭିତରେ କିଛି ଇମ୍ପୋର୍ଟାଣ୍ଟ ୱିକ୍ଲି କରେଣ୍ଟ ଆଫେୟାର୍ସ। ତ ବନ୍ଧୁଗଣ, ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ଶେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।